Hi everyone, welcome to our DRB TV channel. ଆଜି ଆମେ ଜୁଲାଇ ନ୍ୟୁଜ୍ ବିଷୟରେ ଜାଣିନେବା। ତ ପ୍ରଥମ ନ୍ୟୁଜ୍ଟି ହେଉଛି, ବିମାନ ଦୁର୍ଘଟଣାରେ ମୃତ୍ୟୁ ହେଲେ ମିଳିଥାଏ ଏତିକି ଟଙ୍କାର କ୍ଷତିପୂରଣ। ଭାରତ ପଡ଼ୋଶୀ ଦେଶ ନେପାଳ ରାଜଧାନୀ କାଠମାଣ୍ଡୁର ତ୍ରିଭୁବନ ଆନ୍ତର୍ଜାତିକ ବିମାନ ବନ୍ଦରରେ ସ୍ୱରାଜ୍ୟ ଏୟାରଲାଇନ୍ସ ଏକ ବିମାନ ଦୁର୍ଘଟଣାର ଶିକାର ହୋଇଥିଲା। କୁହାଯାଇଛି ଯେ ଏହି ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ 18 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରାରମ୍ଭିକ ସୂଚନା ଅନୁଯାୟୀ, ଏହି ଦୁର୍ଘଟଣା ପଛରେ ଯାନ୍ତ୍ରିକ ତ୍ରୁଟି ବୋଲି କୁହାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ଟ୍ରେନ୍ ଆଗକୁ ଡେଇଁ ଜୀବନ ହରାଇଲେ ସାମ୍ବାଦିକ, ବାପୁଜୀ ନଗର ରେଳ ଧାରଣାରୁ ମିଳିଲା ମୃତଦେହ। 5 ବର୍ଷ ଧରି ଭଲ ପାଇଲା ପରେ ବିବାହ କଲେ ଯୁବତୀ। କିନ୍ତୁ ଏତେ ଦିନ ଧରି ଭଲ ପାଇଲା ପରେ ମଧ୍ୟ ନିଜର ପ୍ରିୟ ମଣିଷକୁ ଚିହ୍ନି ପାରିଲେ ନାହିଁ। ପ୍ରଥମେ ତ ତା ସ୍ୱାମୀଙ୍କୁ ସୁଧାରିବା ପାଇଁ ଉଦ୍ୟମ କଲେ, କିନ୍ତୁ ଏଥିରେ ସଫଳ ନ ହୋଇପାରିବାରୁ ଶେଷରେ ସେ ଜୀବନ ତ୍ୟାଗ କରିବା ପାଇଁ ନିଷ୍ପତ୍ତି ନେଲେ। ପରବର୍ତ୍ତୀ ନ୍ୟୁଜ୍, ଭାରତ ବାଂଲାଦେଶ ପୁଣି ବାଣିଜ୍ୟ ଆରମ୍ଭ। ହିଂସା ଯୋଗୁଁ 2 ଦିନ ପାଇଁ ବନ୍ଦ ହୋଇଥିଲା। ବୁଧବାର ଠାରୁ ଭାରତ ଓ ବାଂଲାଦେଶ ମଧ୍ୟରେ ବାଣିଜ୍ୟ ପୁଣି ଆରମ୍ଭ ହୋଇଛି। ସରକାରୀ ଚାକିରି ସଂରକ୍ଷଣ ବିରୁଦ୍ଧରେ ପଡ଼ୋଶୀ ବାଂଲାଦେଶ ହିଂସା ଯୋଗୁଁ ଦୁଇ ଦେଶ ମଧ୍ୟରେ 2 ଦିନ ପାଇଁ ବନ୍ଦ ହୋଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଏହି ତାରିଖରେ ପ୍ରାର୍ଥୀ ଦେବେ ଓଟିଇଟି ପରୀକ୍ଷା, ଅଗଷ୍ଟ 12ରୁ ମିଳିବ ଆଡମିଟ୍ କାର୍ଡ଼। ଆସନ୍ତା 9 ତାରିଖରେ ଓଡ଼ିଶା ଶିକ୍ଷକ ଯୋଗ୍ୟତା ପରୀକ୍ଷା ଓଟିଇଟି ହେବ ନାହିଁ। ଏହି ପରୀକ୍ଷା ଆସନ୍ତା 17 ତାରିଖ ଶନିବାର ହେବ। ଅଗଷ୍ଟ 9 ତାରିଖ ଦିନ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଥିବା ଯୋଗୁଁ ଓଟିଇଟି ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ଦିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍, କୋଣାର୍କ ଏକ୍ସପ୍ରେସ୍ ବଗି ସହ ଇଞ୍ଜିନ୍ ଯୋଡୁ ଯୋଡୁ ଚାଲିଗଲା ରେଳ କର୍ମଚାରୀଙ୍କର ଜୀବନ। ପରବର୍ତ୍ତୀ ନ୍ୟୁଜ୍, ସେମିଫାଇନାଲରେ ଟିମ୍ ଇଣ୍ଡିଆ ବାଂଲାଦେଶ ମୁକାବିଲା। ଭାରତୀୟ ମହିଳା କ୍ରିକେଟ୍ ଦଳ ଶ୍ରୀଲଙ୍କାରେ ଜାରି ହୋଇଥିବା ଏସିଆ କପ୍ 2024ରେ ଚମତ୍କାର ପ୍ରଦର୍ଶନ ଜାରି ରଖିଛି। ଟିମ୍ ଇଣ୍ଡିଆ ଏସିଆ କପ୍ ସେମିଫାଇନାଲରେ ପ୍ରବେଶ କରିଛି। ଗ୍ରୁପ୍ ପର୍ଯ୍ୟାୟରେ ଶେଷ ମ୍ୟାଚ୍ରେ ନେପାଳକୁ 82 ରନରେ ପରାସ୍ତ କରି ଭାରତୀୟ ଦଳ ପ୍ରଥମ ସେମିଫାଇନାଲରେ ପ୍ରବେଶ କରିଛି। ଅନ୍ୟପକ୍ଷରେ ପାକିସ୍ତାନ ଦଳ ମଧ୍ୟ ସେମିଫାଇନାଲରେ ପ୍ରବେଶ କରିଛି। ଓଡ଼ିଶା ଅର୍ଥନୀତି 8.5% ଅଭିବୃଦ୍ଧି ହାସଲ ଆକଳନ। ବଜେଟ୍ ପୂର୍ବରୁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ। ଓଡ଼ିଶାର ମୁଣ୍ଡପିଛା ଆୟ 1,64,437 ଟଙ୍କା। ପରବର୍ତ୍ତୀ ନ୍ୟୁଜ୍, ରେଳ ଭିତ୍ତିଭୂମି ପାଇଁ ଓଡ଼ିଶାକୁ 10,586 କୋଟି ଟଙ୍କା ମିଳିଛି, ଅଶ୍ୱିନୀ ବୈଷ୍ଣବ। ଭାରତୀୟ ରେଳ ଭିତ୍ତିଭୂମିକୁ ମଜବୁତ କରିବା ଲାଗି କେନ୍ଦ୍ର ସରକାର ଆର୍ଥିକ ବର୍ଷ 2024-25 ପାଇଁ 2,62,000 କୋଟି ଟଙ୍କାର ବଜେଟ୍ ରଖିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ ପାଳିରେ ପ୍ରଥମ ବଜେଟ୍ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମଙ୍ଗଳବାର ଦିନ ବଜେଟ୍ ଉପସ୍ଥାପନ କରିଛନ୍ତି। ଏହି ବଜେଟ୍ରେ ଓଡ଼ିଶା ପାଇଁ 10,586 କୋଟି ଟଙ୍କାର ବଜେଟ୍ ରଖାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି। କାଳିଆ ଯୋଜନା ନେଇ ବିଚାର ବିମର୍ଶ ଚାଲିଛି, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। କାଳିଆ ଯୋଜନା ନେଇ ବିଧାନସଭାରେ ମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ବିଚାର ବିମର୍ଶ ପ୍ରଶ୍ନ ଉତ୍ତର କରାଯାଇଛି। ଉଚ୍ଚ ସ୍ତରରେ ଆଲୋଚନା ଓ ବିଚାର ବିମର୍ଶ ଚାଲିଛି। ପରବର୍ତ୍ତୀ, ମଦ ବନ୍ଦ କରିବା ଓ ବିଏଡ୍ ମହାବିଦ୍ୟାଳୟ ଖୋଲିବା ଦାବି ନେଇ ବିଜେପିର ଦାବି। ମାଲକାନଗିରି ଭାରତୀୟ ଜନତା ପାର୍ଟି ବିଜେପି ସଭାପତି ନିମାଇଁ ଚନ୍ଦ୍ର ପାଲ ଓ ମାଲକାନଗିରି ବିଧାୟକ ନରସିଂହ ମାଡକାମିଙ୍କ ନେତୃତ୍ୱ ଏକ ପ୍ରତିନିଧି ମଣ୍ଡଳୀ ବିଗତ 2 ଦିନ ଧରି ଭୁବନେଶ୍ୱରରେ ରହି ଓଡ଼ିଶା ସରକାରଙ୍କର ବିଭିନ୍ନ ମନ୍ତ୍ରୀମାନଙ୍କ ସହିତ ବିଧାନସଭାରେ ସାକ୍ଷାତ କରି ମାଲକାନଗିରି ଜିଲ୍ଲା ବିଭିନ୍ନ ପ୍ରକାର ସମସ୍ୟା ସମ୍ପର୍କରେ ଅବଗତ କରିଛନ୍ତି। ସେଥିମଧ୍ୟରୁ ଅବକାରୀ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି ଦେଶ ବିଦେଶ ମଧ୍ୟରେ ତୁରନ୍ତ ମଦ ବନ୍ଦ କରିବାକୁ ଦାବି କରିଛନ୍ତି। ପ୍ରତିଦିନ ସକାଳର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।